ଆଚ୍ଛା ସାଙ୍ଗମାନେ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ? ଆଉ ଆମ ଆଡ଼େ ତ ବହୁତ ବର୍ଷା ହେଉଛି। ଆଉ ଏଇ ବର୍ଷା ଦିନେ ଇଚ୍ଛା ହେଲା ଟିକେ ପଖାଳ ଖାଇବା ପାଇଁ। ଆଉ ଗୋଟେ କଥା ମନେ ପଡ଼ିଲା, ଏବେ କ'ଣ ହେଉଛି ନା ପଖାଳ ଖାଇବା ପାଇଁ ଗୋଟେ ଦିବସ ପାଳନ କରାହେଉଛି। ଆଉ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ଆମର ଡେଲି ରୁଟିନ୍ ଥିଲା 10ଟା ବେଳେ ପଖାଳ ଖାଇବୁ ଆଉ ସ୍କୁଲ ଯିବୁ। ଆଉ ଶୀତ ଦିନେ ବି ପଖାଳ ଖାଉଥିଲୁ। ଆଉ ଶୀତ ଦିନେ ପଖାଳ ଗୁଡ଼ାକ ପୁରା ଭାତ ଗୁଡ଼ା ଏମିତି ଟାଣ ହେଇଥିଲା, ପୁରା ଗୋଡ଼ି ଭଳିଆ। ହେଲେ ବି ପଖାଳ ଖିଆଟା ଥୟ। ତେଣିକି ଯାହା ହେଇଯାଉ ନା କାହିଁକି ସ୍କୁଲ ଯିବା ପୂର୍ବରୁ ପଖାଳ ଖାଇବାଟା ନିଶ୍ଚିନ୍ତ। ଆଉ ଦେଖୁନାହାନ୍ତି ମୁଁ କଥା ହଉ ହଉ ମୋର ପଖାଳ ଖାଇବା ପାଇଁକି ସବୁ ଜିନିଷ ରେଡ଼ି କରିଦେଲି। ଆଉ ଆଜି ଥିଲା ଆଳୁ ଚକଟା, ବାଇଗଣ ଟମାଟୋ ଚକଟା, କଲରା ଚିପ୍ସ ଆଉ ଗୋଟେ ମିକ୍ସ ଭଜା। ଆଉ ଆଳୁ ଚକଟା ବିନା ପଖାଳର ମଜା ହିଁ ନାହିଁ। ତେଣୁକରି ଆଳୁ ଚକଟାଟା ନିଶ୍ଚିନ୍ତ। ଆଉ ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଫଲୋ କରିବା ପାଇଁ ଜମା ବି ଭୁଲିବେନି। ବହୁତ ବହୁତ ଧନ୍ୟବାଦ।